ଆଜି ମୁଁ ଏକ ବହୁତ ବିଶେଷ ଏବଂ ପ୍ରେରଣାଦାୟକ ବିଷୟରେ କଥା ହେବାକୁ ଯାଉଛି। କ'ଣ ଆପଣମାନେ କେବେ ଧ୍ୟାନ ଦେଇଛନ୍ତି କି, କିଛି ମହିଳା ସବୁ କ୍ଷେତ୍ରରେ ସଫଳ ହୋଇଥାନ୍ତି? ସେମାନେ ନିଜର କ୍ୟାରିୟରକୁ ଆଗକୁ ବଢ଼ାନ୍ତି, ପରିବାରକୁ ସମ୍ଭାଳନ୍ତି, ସମସ୍ତଙ୍କ ସହିତ ଭଲ ସମ୍ବନ୍ଧ ବନାଇ ରଖନ୍ତି ଏବଂ ପୁଣି ନିଜ ପାଇଁ ମଧ୍ୟ ସମୟ ବାହାର କରନ୍ତି। ଏମିତି ଲାଗେ ଯେମିତି ତାଙ୍କ ପାଖରେ ଯେକୌଣସି ସମସ୍ୟାର ସମାଧାନ ଥାଏ, ଯେକୌଣସି ପରିସ୍ଥିତିକୁ ସମ୍ଭାଳିବାର କ୍ଷମତା ଥାଏ। ଏହା ସଂଯୋଗ ତ ନୁହେଁ। ଏହି ମହିଳାମାନେ ବୁଦ୍ଧିମାନ ହୋଇଥାନ୍ତି ଏବଂ ତାଙ୍କର କିଛି ଖାସ୍ ଅଭ୍ୟାସ ଥାଏ, ଯାହା ଅନ୍ୟମାନଙ୍କଠାରୁ ଅଲଗା ବନାଇଥାଏ। ବୁଦ୍ଧିମତ୍ତା କେବଳ ପଢ଼ିବା ଲେଖିବା ଠାରୁ ଆସେ ନାହିଁ, ବରଂ ଏହା ଜୀବନକୁ ବୁଝିବା, ପରିସ୍ଥିତିର ସାମ୍ନା କରିବା ଏବଂ ଠିକ୍ ନିର୍ଣ୍ଣୟ ନେବାର କଳା ଅଟେ। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଦ୍ଧିମାନ ମହିଳାମାନଙ୍କ 10 ଏମିତି ଅଭ୍ୟାସ ବତାଇବି, ଯାହା ତାଙ୍କୁ ସ୍ପେଶାଲ ବନାଇଥାଏ। ଏହି ଅଭ୍ୟାସ ନା ଖାଲି ମହିଳାମାନଙ୍କ ପାଇଁ ଅଟେ, ବରଂ ବ୍ୟକ୍ତିମାନଙ୍କ ମଧ୍ୟ ଶିଖିବା ଯୋଗ୍ୟ ଅଟେ। ଯଦି ଆପଣ ମଧ୍ୟ ନିଜ ଜୀବନରେ ସଫଳତା, ଖୁସି ଏବଂ ସନ୍ତୁଳନ ଚାହାନ୍ତି, ତ ଏହି ଅଭ୍ୟାସ ଗୁଡ଼ିକୁ ଆପଣାନ୍ତୁ। ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଏହି 10ଟି ଶକ୍ତିଶାଳୀ ଅଭ୍ୟାସ, ଯାହା ଏକ ବୁଦ୍ଧିମାନ ମହିଳାକୁ ଅସାଧାରଣ ବନାଇଥାଏ। ପ୍ରଥମ ଅଭ୍ୟାସ, ସେ ନିଜ ଆର୍ଥିକ ସ୍ୱତନ୍ତ୍ରତାକୁ ପ୍ରାଥମିକତା ଦେଇଥାଏ। ସାଙ୍ଗମାନେ, ବୁଦ୍ଧିମାନ ମହିଳାଙ୍କର ପ୍ରଥମ ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଭ୍ୟାସ ଏହା ଯେ କି ସେମାନେ ନିଜ ଆର୍ଥିକ ସ୍ୱତନ୍ତ୍ରତାକୁ ବହୁତ ମହତ୍ତ୍ୱ ଦିଅନ୍ତି। ଦେଖନ୍ତୁ, ଆର୍ଥିକ ସ୍ୱତନ୍ତ୍ରତାର ଅର୍ଥ ଏହା ନୁହେଁ ଯେ କି ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଜାଣନ୍ତି। ବୁଦ୍ଧିମାନ ମହିଳା ବୁଝନ୍ତି ଯେ ପଇସା କେବଳ ଖର୍ଚ୍ଚ କରିବା ପାଇଁ ନୁହେଁ, ବରଂ ଏହା ସୁରକ୍ଷା, ସ୍ୱତନ୍ତ୍ରତା ଏବଂ ବିକଳ୍ପ ଦେଇଥାଏ। ସେ ନିଜେ ରୋଜଗାର କରନ୍ତି, ତାହା ଜବ୍ ହେଉ, ବ୍ୟାପାର ହେଉ କି କୌଣସି ସ୍କିଲ୍ ବେସ୍ଡ କାମ ହେଉ। ସେ ନିଜ ପଇସାର ବଜେଟ୍ ବନାନ୍ତି, ସେଭିଂ କରନ୍ତି ଏବଂ ନିବେଶ ମଧ୍ୟ କରନ୍ତି। ମୁଁ ଏମିତି ବହୁତ ମହିଳାଙ୍କୁ ଦେଖିଛି, ଯିଏ ନିଜ ପରିବାରର ଜିମ୍ମେଦାରୀ ମଧ୍ୟ ନିଅନ୍ତି ଏବଂ ସାଥିରେ ନିଜ କ୍ୟାରିୟର ମଧ୍ୟ ସମ୍ଭାଳନ୍ତି। ସେ ଜାଣନ୍ତି ଯେ ଫାଇନାନ୍ସିଆଲ ସିକ୍ୟୁରିଟି ତାଙ୍କୁ ସଙ୍କଟ ସମୟରେ ଶକ୍ତି ଦେଇଥାଏ। ସେ ସବୁ ମାସରେ କିଛି ନା କିଛି ସେଭିଂ କରନ୍ତି, ଏମର୍ଜେନ୍ସି ଫଣ୍ଡ ବନାନ୍ତି ଏବଂ ଭବିଷ୍ୟତର ଯୋଜନା ବନାନ୍ତି। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ସେ ପଇସା ବିଷୟରେ ଶିଖନ୍ତି। ସେ ଫାଇନାନ୍ସିଆଲ ଲିଟରେସିକୁ ମହତ୍ତ୍ୱ ଦିଅନ୍ତି। ସେ ଜାଣିଥାନ୍ତି ଯେ ମ୍ୟୁଚୁଆଲ ଫଣ୍ଡ କ'ଣ, ଏଫ୍ ଡି କେମିତି କାମ କରେ, ଇନ୍ସୁରାନ୍ସ କାହିଁକି ଜରୁରୀ ଅଟେ। ଏହି ଫାଇନାନ୍ସିଆଲ ଆୱାରନେସ୍ ତାଙ୍କୁ ଅନ୍ୟମାନଙ୍କ ଠାରୁ ଅଲଗା ବନାଇଥାଏ। ଦ୍ୱିତୀୟ ଅଭ୍ୟାସ, ସେ ସୀମା ନିର୍ଣ୍ଣୟ କରିବା ଜାଣନ୍ତି। ସେ ବାଉଣ୍ଡ୍ରି ସେଟ୍ କରିବା ଜାଣନ୍ତି। ବୁଦ୍ଧିମାନ ମହିଳା ଏହା ବହୁତ ଭଲ ଭାବେ ଜାଣନ୍ତି ଯେ ନା କହିବା କୌଣସି ଖରାପ କଥା ନୁହେଁ। ସେ ଜାଣନ୍ତି ଯେ ସମସ୍ତଙ୍କୁ ଖୁସି କରିବାର ଚେଷ୍ଟା କରିବେ ତ ନିଜକୁ ଦୁଃଖୀ କରିବେ। ସାଙ୍ଗମାନେ, ଦେଖନ୍ତୁ, ଆଜିର ସମାଜରେ ମହିଳାମାନଙ୍କ ଠାରୁ ଏହା ଅପେକ୍ଷା କରାଯାଏ ଯେ ସେ ସମସ୍ତଙ୍କର କଥା ଶୁଣନ୍ତୁ, ସମସ୍ତଙ୍କ ପାଇଁ ସାକ୍ରିଫାଇସ୍ କରନ୍ତୁ, ସମସ୍ତଙ୍କ ଆବଶ୍ୟକତାକୁ ନିଜ ଆବଶ୍ୟକତା ଠାରୁ ଆଗରେ ରଖନ୍ତୁ। କିନ୍ତୁ ବୁଦ୍ଧିମାନ ମହିଳା ଜାଣନ୍ତି ଯେ ଏହା ସ୍ଥାୟୀ ନୁହେଁ। ଏଥିପାଇଁ ସେମାନେ ସ୍ପଷ୍ଟ ସୀମା ନିର୍ଦ୍ଧାରିତ କରନ୍ତି। ଯଦି କେହି ତାଙ୍କ ସମୟ ନଷ୍ଟ କରନ୍ତି, ସେ ବିନମ୍ରତା ସହିତ ମନା କରିଦିଅନ୍ତି। ଯଦି କେହି ତାଙ୍କ ଆଡ଼ଭାଣ୍ଟେଜ୍ ନେଉଛି, ତ ସେ ଅଟକାଇ ଦିଅନ୍ତି। ୱାର୍କ ପ୍ଲେସ୍ରେ କେହି ଏକ୍ସଟ୍ରା ବର୍ଡ଼ନ୍ ଦେଉଛି, ତ ସେ ନିଜ ଲିମିଟେସନ୍ ବତାଇ ଦିଅନ୍ତି। ଏହା ସ୍ୱାର୍ଥପରତା ନୁହେଁ, ଏହା ସେଲ୍ଫ ରେସ୍ପେକ୍ଟ ଅଟେ। ସେ ନିଜର ପର୍ସନାଲ ସ୍ପେସ୍କୁ ମଧ୍ୟ ପ୍ରୋଟେକ୍ଟ କରନ୍ତି। ସେ ବୁଝନ୍ତି ଯେ ସବୁ ସମ୍ପର୍କରେ କିଛି ବାଉଣ୍ଡ୍ରିଜ୍ ହେବା କଥା। ମା, ବାପା, ପତି, ଛୁଆ, ଶାଶୁ, ଶ୍ୱଶୁର, ସମସ୍ତଙ୍କ ସହିତ ପ୍ରେମ ଏବଂ ସମ୍ମାନ, କିନ୍ତୁ ହେଲ୍ଦି ବାଉଣ୍ଡ୍ରିଜ୍ର ସହିତ। ଏହା ତାଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ବନାଇଥାଏ ଏବଂ ରିଲେସନ୍ ମଧ୍ୟ ହେଲ୍ଦି ହୁଏ। ତୃତୀୟ ଅଭ୍ୟାସ, କଣ୍ଟିନ୍ୟୁଅସ୍ ଲର୍ଣ୍ଣିଂର। ସେ ସବୁବେଳେ ନୂଆ ଶିଖିବାକୁ ଚେଷ୍ଟା କରନ୍ତି। ବୁଦ୍ଧିମାନ ମହିଳା କେବେ ଏହା ଭାବନ୍ତି ନାହିଁ ଯେ ଏବେ ସେ ସବୁ ଜାଣିଗଲେଣି। ସେ ନିଜକୁ ଅପଡେଟ୍ ରଖନ୍ତି। ସେ ବହି ପଢ଼ନ୍ତି, ଅନଲାଇନ୍ କୋର୍ସ କରନ୍ତି, ପୋଡ଼କାଷ୍ଟ ଶୁଣନ୍ତି, ୱାର୍କସପ୍ରେ ପାର୍ଟିସିପେଟ୍ କରନ୍ତି। ସେ ଜାଣନ୍ତି ଯେ ଦୁନିଆ ଶୀଘ୍ର ବଦଳୁଛି ଏବଂ ଯଦି ସେ ବଦଳିବେ ନାହିଁ, ତ ପଛେ ରହିଯିବେ। ସେ ଟେକ୍ନୋଲୋଜିକୁ ଆପଣେଇବାରେ ଡରନ୍ତି ନାହିଁ। ଯଦି କୌଣସି ନୂଆ ସ୍କିଲ୍ ଶିଖିବାର ଅଛି, ତ ୟୁଟ୍ୟୁବ୍ ଦେଖନ୍ତି। ମୁଁ ଏମିତି ବହୁତ ମହିଳାଙ୍କୁ ଦେଖିଛି ଯେ 40-50 ବୟସରେ ମଧ୍ୟ ନୂଆ ନୂଆ ଭାଷା ଶିଖୁଛନ୍ତି, କୋଡ଼ିଂ ଶିଖୁଛନ୍ତି, ପେଣ୍ଟିଂ ଶିଖୁଛନ୍ତି। ଏହା ମେଣ୍ଟାଲ ଗ୍ରୋଥ୍ ତାଙ୍କୁ କନଫିଡେଣ୍ଟ ବନାଇଥାଏ। ସେ ନିଜ ଛୁଆମାନଙ୍କ ପାଇଁ ମଧ୍ୟ ଉଦାହରଣ ବନନ୍ତି। ଶିଖିବାର କିଛି ବୟସ ନାହିଁ। ଏହା ବ୍ୟତୀତ ସେ ନିଜ ଭୁଲରୁ ମଧ୍ୟ ଶିଖନ୍ତି। ସେ ଫେଲ୍ୟୁଅରକୁ ଶେଷ ନୁହେଁ, ବରଂ ଲେସନ୍ ମାନନ୍ତି। ସବୁ ଅନୁଭବ ତାଙ୍କ ପାଇଁ ଭଲ ହେଉ କିମ୍ବା ଖରାପ, ତା ପାଇଁ ଶିଖିବାର ଏକ ମୌକା ହୋଇଥାଏ। ଏହି ଗ୍ରୋଥ୍ ମାଇଣ୍ଡସେଟ୍ ତାଙ୍କୁ ସ୍ଥାୟୀ ବନାଇଥାଏ। ସେ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରନ୍ତି ନାହିଁ। ସେ ନିଜ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦିଅନ୍ତି। ସାଙ୍ଗମାନେ, ସବୁବେଳେ ଦେଖାଯାଏ ଯେ ମହିଳାମାନେ ସମସ୍ତଙ୍କର ଧ୍ୟାନ ରଖନ୍ତି, କିନ୍ତୁ ନିଜର ଧ୍ୟାନ ରଖିବା ଭୁଲି ଯାଆନ୍ତି। କିନ୍ତୁ ବୁଦ୍ଧିମାନ ମହିଳା ଜାଣନ୍ତି ଯେ ଯଦି ସେ ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେବେ, ତ କାହାର ଧ୍ୟାନ ରଖିପାରିବେ ନାହିଁ। ସେ ନିଜର ଖାଇବା ପିଇବାର ଧ୍ୟାନ ରଖନ୍ତି। ସେ ଜାଣନ୍ତି ଯେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା କେତେ ଜରୁରୀ ଅଟେ। ସେ ବଳକା ଜିନିଷ ଖାଇ ରହିଯାଆନ୍ତି ନାହିଁ, ବରଂ ନିଜ ପାଇଁ ମଧ୍ୟ ଭଲ ଖାଦ୍ୟ ବନାଇଥାନ୍ତି। ସେ ହାଇଡ୍ରେଟେଡ୍ ରହନ୍ତି, ସମୟରେ ଖାଦ୍ୟ ଖାଆନ୍ତି ଏବଂ ଜଙ୍କ ଫୁଡ୍ ଠାରୁ ଦୂରେଇ ରୁହନ୍ତି। ବ୍ୟାୟାମ ସେମାନେ ପ୍ରତିଦିନ କରନ୍ତି। ମର୍ଣ୍ଣିଂ ୱାକ୍ ହେଉ କିମ୍ବା ଯୋଗ, ଜିମ୍ ହେଉ ବା ଘରେ ୱାର୍କଆଉଟ୍, ସେ କିଛି ନା କିଛି ଶାରୀରିକ କାମ ଅବଶ୍ୟ କରନ୍ତି। ସେ ଜାଣନ୍ତି ଯେ ଫିଟନେସ୍ କେବଳ ଦେଖାଇବା ପାଇଁ ନୁହେଁ, ବରଂ ଏନର୍ଜି, କନଫିଡେନ୍ସ ଏବଂ ମେଣ୍ଟାଲ ହେଲ୍ଥ ପାଇଁ ବହୁତ ଜରୁରୀ ଅଟେ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ, ନିଜ ମେଣ୍ଟାଲ ହେଲ୍ଥର ମଧ୍ୟ ଧ୍ୟାନ ରଖନ୍ତି। ଯଦି ତାଙ୍କୁ ଷ୍ଟ୍ରେସ୍, ଆନ୍ଜାଇଟି ଥାଏ, ତ ସେ ତାକୁ ଇଗ୍ନୋର କରନ୍ତି ନାହିଁ। ସେ ମେଡ଼ିଟେସନ୍ କରନ୍ତି। ସେ ଜାଣନ୍ତି ଯେ ମେଣ୍ଟାଲ ହେଲ୍ଥ ଫିଜିକାଲ ହେଲ୍ଥ ଯେତିକି ମହତ୍ତ୍ୱପୂର୍ଣ୍ଣ ଅଟେ। ପଞ୍ଚମ ଅଭ୍ୟାସ, ସେ ସମୟରେ ଠିକ୍ ଉପଯୋଗ କରନ୍ତି। ଏହି ଅଭ୍ୟାସ ଏକ୍ସେଲେଣ୍ଟ ଟାଇମ୍ ମ୍ୟାନେଜମେଣ୍ଟର। ବୁଦ୍ଧିମାନ ମହିଳା ଜାଣନ୍ତି ଯେ ସମୟ ସବୁଠାରୁ ମୂଲ୍ୟବାନ ସମ୍ପଦ ଅଟେ ଏବଂ ଗୋଟିଏ ଥର ଗଲେ ଆଉ ଫେରେ ନାହିଁ। ଏଥିପାଇଁ ସେ ନିଜ ସମୟର ବହୁତ ଧ୍ୟାନର ସହିତ ଉପଯୋଗ କରନ୍ତି। ସେ ନିଜ ଦିନର ପ୍ଲାନିଂ କରନ୍ତି। ସକାଳୁ ଉଠିବା ପୂର୍ବରୁ ହିଁ ସେ ଜାଣିଥାନ୍ତି ଯେ ଆଜି କ'ଣ କ'ଣ କରିବାର ଅଛି। ସେ ପ୍ରାୟୋରିଟି ସେଟ୍ କରନ୍ତି। କ'ଣ ଅର୍ଜେଣ୍ଟ ଅଛି, କ'ଣ ଇମ୍ପୋର୍ଟାଣ୍ଟ ଅଛି, ସେ ଟୁ do list ବନାନ୍ତି ଏବଂ ତାକୁ ଫଲୋ ମଧ୍ୟ କରନ୍ତି। କିନ୍ତୁ ତା ସହିତ ସେ ରିଆଲିଷ୍ଟିକ୍ ମଧ୍ୟ ହୁଅନ୍ତି। ସେ ଜାଣିଥାନ୍ତି ଯେ ସେସବୁ କିଛି ପରଫେକ୍ଟ ହୋଇନଥାଏ। ସେ ମଲ୍ଟିଟାସ୍କିଂରେ ଏକ୍ସପର୍ଟ ହୋଇଥାନ୍ତି, କିନ୍ତୁ ଏହା ମଧ୍ୟ ଜାଣନ୍ତି ଯେ ସବୁ କାମକୁ ମଲ୍ଟିଟାସ୍କ କରିହୁଏ ନାହିଁ। କିଛି କାମକୁ ପୁରା ଫୋକସ୍ର ସହିତ କରିବାର ହୋଇଥାଏ। ଏଥିପାଇଁ ସେ ନିଜ ସମୟର ଉପଯୋଗ ବହୁତ ଭଲରେ କରନ୍ତି। ଯେଉଁ ସମୟ ଛୁଆମାନଙ୍କ ପାଇଁ, ତ ସେ ପୁରା ଫୋକସ୍ ତାଙ୍କଠାରେ ଦିଅନ୍ତି। କାମର ସମୟ ତ ପୁରା ଫୋକସ୍ କାମରେ। ସବୁଠାରୁ ବଡ଼ କଥା, ସେ ଟାଇମ୍ ୱେଷ୍ଟରକୁ ଜାଣନ୍ତି। ସେ ଜାଣନ୍ତି ଯେ social media scrolling, unnecessary gossip କିମ୍ବା ମିନିଂଲେସ୍ ଆକ୍ଟିଭିଟିସ୍ରେ ସମୟ ନଷ୍ଟ କରିବା ଠିକ୍ ନୁହେଁ। ସେ ନିଜ ସମୟକୁ ଗୁରୁତ୍ୱ ଦିଅନ୍ତି। 6 ନମ୍ବର ଅଭ୍ୟାସ, ସେ ଭାବନାତ୍ମକ ରୂପରେ ସ୍ଥିର ରହନ୍ତି। ମହତ୍ତ୍ୱପୂର୍ଣ୍ଣ ଅଭ୍ୟାସ ଏହା, ଇମୋସନାଲ୍ ଇଣ୍ଟେଲିଜେନ୍ସ ଏବଂ ଷ୍ଟାବିଲିଟି। ବୁଦ୍ଧିମାନ ମହିଳା ନିଜ ଇମୋସନକୁ ବୁଝନ୍ତି ଏବଂ ତାଙ୍କୁ ନିୟନ୍ତ୍ରଣ କରିବା ଜାଣନ୍ତି। ଏହା ଅର୍ଥ ଏହା ନୁହେଁ ଯେ ସେ କାନ୍ଦନ୍ତି ନାହିଁ, କ୍ରୋଧ କରନ୍ତି ନାହିଁ କିମ୍ବା ଦୁଃଖୀ ହୁଅନ୍ତି ନାହିଁ, ବରଂ ଏହାର ଅର୍ଥ ଏହା ଯେ ଇମୋସନର ଦାସୀ ନୁହନ୍ତି। ଯେବେ କେହି ତାଙ୍କୁ ପ୍ରୋଭୋକ୍ କରିବାର ଚେଷ୍ଟା କରନ୍ତି, ତ ସେ ଇମିଡ଼ିଏଟଲି ରିଆକ୍ଟ କରନ୍ତି ନାହିଁ। ସେ ପ୍ରଥମେ ପରିସ୍ଥିତିକୁ ବୁଝନ୍ତି, ପୁଣି ରେସ୍ପଣ୍ଡ କରନ୍ତି। ସେ ଜାଣନ୍ତି ଯେ କ୍ରୋଧରେ ନେଇଥିବା ନିର୍ଣ୍ଣୟ ସବୁବେଳେ ଭୁଲ ହୋଇଥାଏ। ଏଥିପାଇଁ ସେ ନିଜକୁ ଶାନ୍ତ ରଖିବାର ଟେକ୍ନିକ୍ ଜାଣିଥାନ୍ତି। ଦୀର୍ଘ ନିଶ୍ୱାସ, ଅଳ୍ପ ସମୟ ପାଇଁ ପରିସ୍ଥିତିଠାରୁ ଦୂରେଇ ରହିବା କିମ୍ବା କୌଣସି ବିଶ୍ୱାସୀ ବ୍ୟକ୍ତିଙ୍କ ସହ କଥା ହେବା। ସେ ଅନ୍ୟର ଇମୋସନକୁ ମଧ୍ୟ ଜାଣନ୍ତି। ଏହି କ୍ୱାଲିଟି ତାଙ୍କୁ ଏକ୍ସେଲେଣ୍ଟ ଲିଡର, ମା, ସ୍ତ୍ରୀ ଏବଂ ଭଲ ସାଙ୍ଗ ବନାଇଥାଏ। ତା ସହିତ ସେ ନିଜର ଇମୋସନାଲ୍ ବାଉଣ୍ଡ୍ରିଜ୍ ମଧ୍ୟ ମେଣ୍ଟେନ୍ କରନ୍ତି। ସେ ଟକ୍ସିକ୍ ରିଲେସନ୍ ଚିହ୍ନନ୍ତି ଏବଂ ତା'ଠାରୁ ଦୂରେଇ ଯାଆନ୍ତି। ସେ ଜାଣନ୍ତି ଯେ କିଛି ଲୋକ ମାନସିକ ଶକ୍ତି କ୍ଷୟକାରୀ ହୋଇଥାନ୍ତି ଏବଂ ତାଙ୍କଠାରୁ ଦୂରେଇ ରହିବା ଜରୁରୀ ଅଟେ। 7 ନମ୍ବର ଅଭ୍ୟାସ, ସେ ପ୍ରଭାବୀ ସଞ୍ଚାର କରନ୍ତି, ଏଫେକ୍ଟିଭ୍ କମ୍ୟୁନିକେସନ୍ ହୋଇଥାନ୍ତି। ବୁଦ୍ଧିମାନ ମହିଳା ବହୁତ ଭଲ କମ୍ୟୁନିକେସନ୍ ହୋଇଥାନ୍ତି। ସେ ସ୍ପଷ୍ଟ, ଦୃଢ଼ତାର ସହିତ ନିଜ କଥା ରଖନ୍ତି। ସେ ଜାଣନ୍ତି ଯେ ନିଜ ବିଚାରକୁ କେମିତି ଏକ୍ସପ୍ରେସ୍ କରିବାର ଅଛି। ଏଗ୍ରେସିଭ୍ ନ ହୋଇ ସେ ଆକ୍ଟିଭ୍ ଲିସନର୍ ହୋଇଥାନ୍ତି। ଯେବେ କେହି କଥା ହେଉଥାଏ, ତ ସେ ଖାଲି ଶୁଣିବାର ଦେଖାବା କରନ୍ତି ନାହିଁ, ବରଂ ବାସ୍ତବରେ ଶୁଣନ୍ତି। ସେ ଆଇ କଣ୍ଟାକ୍ଟ ମେଣ୍ଟେନ୍ କରନ୍ତି, ଉଚିତ ପ୍ରତିକ୍ରିୟା ଦିଅନ୍ତି ଏବଂ ବୁଝିବାର ଚେଷ୍ଟା କରନ୍ତି। ଏହା କାରଣ ଅଟେ ଯେ ଲୋକ ତାଙ୍କ ସହିତ କଥା ହେବା ପସନ୍ଦ କରନ୍ତି। ସେ ନିଜ ଶରୀରର ଧ୍ୟାନ ମଧ୍ୟ ରଖନ୍ତି। ସେ କ୍ରୋଧୀ ସ୍ୱଭାବର ହୋଇନଥାନ୍ତି। ସେ ନିଜ କଥା ରଖନ୍ତି, କିନ୍ତୁ ଅନ୍ୟର ସମ୍ମାନ ମଧ୍ୟ କରନ୍ତି। ଘରେ ମଧ୍ୟ ସେ ଓପନ୍ କମ୍ୟୁନିକେସନ୍ ମେଣ୍ଟେନ୍ କରନ୍ତି। ସେ ନିଜ ପତି ଛୁଆ ଓ ପରିବାରର ଅନ୍ୟ ସଦସ୍ୟଙ୍କ ସହିତ ଖୋଲିକି କଥା ହୁଅନ୍ତି। ସେ ନିଜ ଫିଲିଙ୍ଗସ୍ ସେୟାର କରନ୍ତି ଏବଂ ଅନ୍ୟର ମଧ୍ୟ ଶୁଣନ୍ତି। 8 ନମ୍ବର ଅଭ୍ୟାସ, ବୁଦ୍ଧିମାନ ମହିଳା ଜାଣନ୍ତି ଯେ ଜୀବନରେ ସମ୍ପର୍କ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ତେଣୁ ସେ କ୍ୱାଣ୍ଟିଟି ଠାରୁ କ୍ୱାଲିଟିକୁ ବେଶୀ ଗୁରୁତ୍ୱ ଦିଅନ୍ତି। ତାଙ୍କ ପାଖରେ ବହୁତ କମ୍ ସାଙ୍ଗ ଥାଆନ୍ତି, କିନ୍ତୁ ଭଲ ସାଙ୍ଗ ଥାଆନ୍ତି। ନିଜ ରିଲେସନସିପ୍କୁ ମେଣ୍ଟେନ୍ କରନ୍ତି। ସେ ପ୍ରତିଦିନ ନିଜ ସାଙ୍ଗ ଓ ପରିବାର ସହିତ କଣ୍ଟାକ୍ଟରେ ରହନ୍ତି। ସେ ଜନ୍ମଦିନ ମାନେ ମନେ ରଖନ୍ତି। ସଙ୍କଟ ସମୟରେ ମଧ୍ୟ ସାହାଯ୍ୟ କରନ୍ତି। ସଫଳତାକୁ ସେଲିବ୍ରେଟ୍ ମଧ୍ୟ କରନ୍ତି। ସେ ଜାଣନ୍ତି ଯେ ରିଲେସନସିପ୍କୁ ନର୍ଚର କରିବାକୁ ପଡ଼ିଥାଏ। ପ୍ରୋଫେସନାଲ୍ ନେଟୱାର୍କିଂ ମଧ୍ୟ ବହୁତ ଭଲ ଭାବରେ ଜାଣନ୍ତି। ସେମାନେ ଇଣ୍ଡଷ୍ଟ୍ରି ଇଭେଣ୍ଟରେ ଯାଆନ୍ତି, ଲିଙ୍କଡଇନ୍ରେ ଆକ୍ଟିଭ୍ ରହନ୍ତି, ପ୍ରୋଫେସନାଲ୍ ଗ୍ରୁପରେ ପାର୍ଟିସିପେଟ୍ କରନ୍ତି। ସେମାନେ ଜାଣନ୍ତି ଯେ ଭଲ ସମ୍ପର୍କ କ୍ୟାରିୟର ଗ୍ରୋଥରେ ବହୁତ ସାହାଯ୍ୟ କରେ, କିନ୍ତୁ ସେ ସମ୍ପର୍କକୁ ଖାଲି ଲେଣଦେଣରେ ସୀମିତ ରଖିନଥାନ୍ତି। ସେ ବାସ୍ତବିକ ଓ ଭଲ ସମ୍ପର୍କ ବନାନ୍ତି। ସେ ନିଜେ ମେଣ୍ଟରିଂ ମଧ୍ୟ କରନ୍ତି। ସେ ଅନୁଭବୀ ଲୋକମାନଙ୍କ ଠାରୁ ଶିଖନ୍ତି ଏବଂ ନିଜ ଜ୍ଞାନ ଅନ୍ୟମାନଙ୍କ ସହିତ ସେୟାର କରନ୍ତି। 9 ନମ୍ବର ଅଭ୍ୟାସ, ସେ ନିଜ ଆତ୍ମଛବିକୁ ସକାରାତ୍ମକ ରଖନ୍ତି। ବୁଦ୍ଧିମାନ ମହିଳା ନିଜକୁ ଭଲ ପାଆନ୍ତି। ଏହାର ଅର୍ଥ ନାର୍ସିସିଜମ୍ ନୁହେଁ, ବରଂ ସେଲ୍ଫ ଆକ୍ସେପ୍ଟାନ୍ସ ଅଟେ। ସେ ନିଜ ଷ୍ଟ୍ରେନ୍ଥକୁ ସେଲିବ୍ରେଟ୍ କରନ୍ତି। ସେ ନିଜ ଦୁର୍ବଳତାକୁ ସ୍ୱୀକାର କରନ୍ତି। ସେ ନିଜର ତୁଳନା ଅନ୍ୟ କାହା ସହିତ କରନ୍ତି ନାହିଁ। ସେ ଜାଣନ୍ତି ଯେ ସମସ୍ତଙ୍କର ଜର୍ଣ୍ଣି ଅଲଗା ଥାଏ। ସୋସିଆଲ ମିଡ଼ିଆରେ ଅନ୍ୟର ପରଫେକ୍ଟ ଲାଇଫ୍ ଦେଖି ସେ ଡିପ୍ରେସ୍ଡ ହୁଅନ୍ତି ନାହିଁ। ସେ ବୁଝନ୍ତି ଯେ ସେ ସବୁ ଫିଲ୍ଟର୍ଡ ରିଆଲିଟି ଅଟେ। ସେ ଜାଣନ୍ତି ଯେ ସୁନ୍ଦରତା କେବଳ ବାହାରର ନୁହେଁ, ବରଂ ଆନ୍ତରିକ ମଧ୍ୟ ଅଟେ। ସେ ନିଜ ପାଇଁ ଡ୍ରେସ୍ ଅପ୍ କରନ୍ତି, କାହାକୁ ଇମ୍ପ୍ରେସ୍ କରିବା ପାଇଁ ନୁହେଁ। ସେ କମ୍ଫର୍ଟେବୁଲ୍ ଏବଂ କନଫିଡେଣ୍ଟ ଫିଲ୍ କରିବା ଚାହାନ୍ତି। ସେ ସବୁବେଳେ ସକାରାତ୍ମକ କଥା ତାଙ୍କ ଅଭ୍ୟାସ ଅଟେ। ସେ ନିଜକୁ ମୋଟିଭେଟ୍ କରନ୍ତି, ଏନକରେଜ୍ କରନ୍ତି। ଯେବେ କୌଣସି ଭୁଲ ହୁଏ ତ ସେ ନିଜକୁ କଡ଼ା ଶବ୍ଦରେ କୋସନ୍ତି ନାହିଁ। ସେ ନିଜ ସହିତ ସେମିତି ବ୍ୟବହାର କରନ୍ତି ଯେମିତି ସେ ନିଜ ବେଷ୍ଟ ଫ୍ରେଣ୍ଡ ସହ କରନ୍ତି। ଏହି ଆତ୍ମଦୟା ତାଙ୍କୁ ମାନସିକ ଭାବେ ଦୃଢ଼ ବନାଇଥାଏ। 10 ନମ୍ବର ଅଭ୍ୟାସ, ସେ ନିଜ ଲକ୍ଷ୍ୟ ସ୍ପଷ୍ଟ କରନ୍ତି, କ୍ଲିଅର ଗୋଲ୍ ଏବଂ ଭିଜନ୍ ବନାନ୍ତି। ବୁଦ୍ଧିମାନ ମହିଳା ଜାଣନ୍ତି ସେ ନିଜ ଜୀବନରେ କ'ଣ ଚାହାନ୍ତି। ତାଙ୍କ ପାଖରେ ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ଉଭୟ ଲକ୍ଷ୍ୟ ଥାଏ। ସେ ବିନା ଡାଇରେକ୍ସନରେ ଚାଲନ୍ତି ନାହିଁ। ସେ ନିଜ ଲକ୍ଷ୍ୟକୁ ଲେଖନ୍ତି। ସେ ଭିଜନ୍ ବୋର୍ଡ଼ ବନାନ୍ତି। ସେ ଭିଜୁଆଲାଇଜ୍ କରନ୍ତି ଯେ 5 ବର୍ଷ ପରେ ସେ କେଉଁଠାରେ ନିଜକୁ ଦେଖିବାକୁ ଚାହାନ୍ତି ଏବଂ ପୁଣି ସେ ସେହି ଡାଇରେକ୍ସନରେ କାମ କରନ୍ତି। ସେ ଜାଣନ୍ତି ଯେ ନିଜ ସ୍ୱପ୍ନକୁ ସତ ବନାଇବା ପାଇଁ ଏକ୍ସନ୍ ନେବାକୁ ପଡ଼ିଥାଏ। ଏହା ବୁଦ୍ଧିମାନ ମହିଳାଙ୍କ 10 ଶକ୍ତିଶାଳୀ ଅଭ୍ୟାସ। ଯଦି ଆପଣ ଲକ୍ଷ୍ୟ କରନ୍ତି ତ ଏହି ଅଭ୍ୟାସ କେବଳ ମହିଳାମାନଙ୍କ ପାଇଁ ନୁହେଁ, ସବୁ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଅଟେ। ଏହି ଅଭ୍ୟାସ ଆପଣଙ୍କୁ financially secure, emotional stable, physically healthy and overall successful ବନାଇଥାଏ। ମନେ ରଖନ୍ତୁ, କୌଣସି ଅଭ୍ୟାସ ଶୀଘ୍ର ହୋଇନଥାଏ। ତାହା ଅଭ୍ୟାସ ବଦଳାଇବାରେ ସମୟ ଲାଗେ, କନସିଷ୍ଟେନ୍ସି ଲାଗିଥାଏ। କିନ୍ତୁ ଯଦି ଆପଣ ପ୍ରତିଦିନ ଅଳ୍ପ ଅଳ୍ପ ଚେଷ୍ଟା କରନ୍ତି ତ ଧୀରେ ଧୀରେ ଏହି ଅଭ୍ୟାସ ଆପଣଙ୍କ ବ୍ୟକ୍ତିତ୍ୱର ଅଙ୍ଗ ବନିଯିବ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା, ନିଜକୁ ଅନ୍ୟମାନଙ୍କ ସହ କମ୍ପେୟାର କରନ୍ତି ନାହିଁ। ସମସ୍ତଙ୍କର ଜର୍ଣ୍ଣି ଅଲଗା ଥାଏ। ଖାଲି ନିଜକୁ କାଲିର ଭର୍ସନ୍ ଠାରୁ ଭଲ ବନାଇବାକୁ ଚେଷ୍ଟା କରନ୍ତି। ବୁଦ୍ଧିମାନ ମହିଳାଙ୍କ ପାଇଁ ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟ ମଧ୍ୟ ବହୁତ ମହତ୍ତ୍ୱ ରଖେ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ 10 ଗୋଟି ଅଭ୍ୟାସମାନଙ୍କ ମଧ୍ୟରୁ କେଉଁ ଅଭ୍ୟାସଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।